ବାଲେଶ୍ୱର ଜିଲ୍ଲା ନୀଳଗିରି ବ୍ଲକ ତେଲିପାଳ ପଞ୍ଚାୟତ ପୁଟିବନ୍ଧ ଗ୍ରାମରେ ବିଶ୍ୱ ହିନ୍ଦୁ ପରିଷଦ ଓ ବରହମପୁର ବଜରଙ୍ଗ ଦଳ ମିଳିତ ପ୍ରୟାସରେ ଧର୍ମରକ୍ଷା ଦିବସ ପାଳନ କରାଯାଇଅଛି। ଏହି ଦିବସକୁ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କର ବଳିଦାନ ଦିବସ ରୂପେ ଖ୍ୟାତି ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ସାଥୀ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ଜିତେନ୍ଦ୍ର ମହାରଣା ଅଧ୍ୟକ୍ଷତା କରିଥିବା ବେଳେ ମୁଖ୍ୟ ବକ୍ତା ଜିଲ୍ଲା ଧର୍ମ ପ୍ରସାରର ପ୍ରମୁଖ ବଳଭଦ୍ର ଶତପଥୀ ଧର୍ମର ରକ୍ଷା ଦିବସର ମହତ୍ଵ ବିଷୟରେ ବକ୍ତବ୍ୟ ରଖିଥିଲେ ଓ ହିନ୍ଦୁ ସନାତନ ଧର୍ମର ସୁରକ୍ଷା ତଥା ପ୍ରସାର ପାଇଁ ସ୍ୱାମୀ ଶ୍ରଦ୍ଧାନନ୍ଦ ତଥା ଲକ୍ଷ୍ମଣାନନ୍ଦ ସରସ୍ୱତଙ୍କର ବଳିଦାନ ଓ ସ୍ୱାମୀ ଶ୍ରଦ୍ଧାନନ୍ଦଙ୍କୁ ମୁସଲିମ ଯୁବକ ଅବଦୁଲ ରସିଦ 1926 ଡିସେମ୍ବର ମାସ 23 ଦିନ 4 ବେଳେ ଗୁଳି କରି ହତ୍ୟା କରାଯାଇଥିଲା, ସେହିପରି ମଧ୍ୟ ଲକ୍ଷ୍ମଣାନନ୍ଦ ସରସ୍ୱତଙ୍କର ସହସବାଦୀ ଯୁବକମାନେ ହତ୍ୟା କରିଥିଲେ। ମାନସ ମିଶ୍ର କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ବାଲେଶ୍ୱର ନଗରସେବା ପ୍ରମୁଖ ସିଦ୍ଧାର୍ଥ କୁମାର ପ୍ରଧାନ ହନୁମାନ ଚାଳିଶା ଅଭ୍ୟାସ କରିଥିଲେ। ଶେଷରେ ବିକାଶ କୁମାର ସାହୁ ଧନ୍ୟବାଦ ଭାଷଣ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କୁମୁଦ ରଞ୍ଜନ ଆଚାର୍ଯ୍ୟ ଧର୍ମ ପ୍ରସାର ବିଭାଗ ଓ ଜିଲ୍ଲା ପରିଚାଳନାର ପ୍ରମୁଖ ସମସ୍ତ ବ୍ୟବସ୍ଥା ବୁଝିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗ୍ରାମର ଶତାଧିକ ଭାଇ ଭଉଣୀମାନେ ଯୋଗଦାନ ଦେଇ ଆଗାମୀ ଦିନମାନଙ୍କରେ ହିନ୍ଦୁ ଧର୍ମ ଓ ସନାତନ ଧର୍ମ ରକ୍ଷା ନିମନ୍ତେ ପ୍ରତିଜ୍ଞା କରିଥିଲେ। ବାଲେଶ୍ୱରରୁ ଆମ ପ୍ରତିନିଧି ବିସ୍ମୟ କୁମାର ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।